ଜାଣିଛନ୍ତି କି କାହିଁକି ମହାଦେବ ସବୁବେଳେ ବାଘ ଛାଲ ପିନ୍ଧନ୍ତି? ଏହା ପଛରେ ରହିଛି ଏକ ଭୟଙ୍କର ଅଭିଶାପ ଅହଙ୍କାରର ରହସ୍ୟ। ବହୁ ପ୍ରାଚୀନ କାଳର କଥା। ଦାରୁକା ବନରେ ଅନେକ ଜ୍ଞାନୀ ଋଷି ନିଜ ବାସ କରୁଥିଲେ। ସେହି ଋଷିମାନେ ନିୟମିତ ଯେଉଁ ତପସ୍ୟା ଏବଂ ଶାସ୍ତ୍ର ଚର୍ଚ୍ଚାରେ ମଗ୍ନ ରହୁଥିଲେ, କିନ୍ତୁ ସମୟରେ ସେମାନଙ୍କ ମନରେ ଏକ ଅହଙ୍କାର ଜାତ ହେଲା। ସେମାନେ ଭାବିଲେ ଯେ କେବଳ କର୍ମକାଣ୍ଡ ଏବଂ ଯଜ୍ଞ ଦ୍ୱାରା ହିଁ ସବୁକିଛି ସମ୍ଭବ ଏବଂ ଏହି ସଂସାରରେ ସେମାନଙ୍କଠାରୁ ବଡ଼ ଜ୍ଞାନୀ କେହି ନାହାନ୍ତି। ସେମାନେ ଜ୍ଞାନର ପ୍ରକୃତ ଅର୍ଥ ବୁଝିବା ପରିବର୍ତ୍ତେ ଅହଙ୍କାରର ବଶବର୍ତ୍ତୀ ହୋଇଗଲେ। ଋଷିମାନଙ୍କର ଏହି ଭ୍ରମ ଦୂର କରିବା ପାଇଁ ଏବଂ ସେମାନଙ୍କୁ ସଠିକ ପଥ ଦେଖାଇବା ପାଇଁ ଭଗବାନ ଶିବ ଏକ ଯୋଜନା କଲେ। ସେ ଏକ ଅତି ସୁନ୍ଦର ଯୁବ ଭିକ୍ଷାଟନ ରୂପ ଧାରଣ କରି ଦାରୁକା ବନରେ ପ୍ରବେଶ କଲେ। ସେହି ସମୟରେ ସେ ସମ୍ପୂର୍ଣ୍ଣ ରୂପେ ଦିଗମ୍ବର ଅର୍ଥାତ୍ ନଗ୍ନ ଥିଲେ ଏବଂ ତାଙ୍କ ଶରୀରରେ କୌଣସି ବସ୍ତ୍ର ନଥିଲା। ଶିବଙ୍କର ସେହି ଅପାର ସୌନ୍ଦର୍ଯ୍ୟ ଏବଂ ଆକର୍ଷଣୀୟ ବ୍ୟକ୍ତିତ୍ୱ ଦେଖି ବନରେ ଥିବା ଋଷିପତ୍ନୀମାନେ ମୋହିତ ହୋଇଗଲେ। ସେମାନେ ନିଜର ସବୁ କାର୍ଯ୍ୟ ଛାଡ଼ି ସେହି ଭିକ୍ଷୁକଙ୍କ ପଛରେ ଚାଲିବାକୁ ଲାଗିଲେ। ଏହା ଦେଖି ଋଷିମାନେ ଅତ୍ୟନ୍ତ କ୍ରୋଧିତ ହେଲେ। ସେମାନେ ଶିବଙ୍କର ପ୍ରକୃତ ପରିଚୟ ଜାଣିପାରିଲେ ନାହିଁ ଏବଂ ତାଙ୍କୁ ଜଣେ ସାଧାରଣ ବ୍ୟକ୍ତି ଭାବି ଅପମାନିତ କଲେ। ସେମାନେ ଭାବିଲେ ଯେ ଏହି ଦିଗମ୍ବର ବ୍ୟକ୍ତି ଜଣକ ସେମାନଙ୍କ ଧର୍ମ ଏବଂ ପରିବାରର ସଂସ୍କାର ନଷ୍ଟ କରୁଛନ୍ତି। ଋଷିମାନେ ମହାଦେବଙ୍କୁ ବିନାଶ କରିବା ପାଇଁ ଏକ ଭୟଙ୍କର ଅଭିଚାର ଯଜ୍ଞ ଆରମ୍ଭ କଲେ। ସେହି ଯଜ୍ଞ କୁଣ୍ଡରୁ ସେମାନେ ନିଜର ତପସ୍ୟା ବଳରେ ଏକ ଅତି ବିଶାଳ ଏବଂ ହିଂସ୍ର ବାଘ ସୃଷ୍ଟି କଲେ। ଋଷିମାନେ ସେହି ବାଘକୁ ଶିବଙ୍କ ଉପରକୁ ଝାମ୍ପି ପଡ଼ିବା ପାଇଁ ଆଦେଶ ଦେଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ ଯାହାଙ୍କୁ ସେମାନେ ମାରିବାକୁ ଚାହୁଁଛନ୍ତି ସେ ହେଉଛନ୍ତି ସ୍ୱୟଂ ପଶୁପତି। ଯେତେବେଳେ ସେହି ଭୟଙ୍କର ବାଘ ପ୍ରଭୁ ଶିବଙ୍କ ଆଡ଼କୁ ମାଡ଼ି ଆସିଲା, ଶିବ ମୃଦୁ ହସିଲେ। ସେ କୌଣସି ଅସ୍ତ୍ର ବ୍ୟବହାର ନକରି କେବଳ ନିଜ ହାତରେ ବାଘକୁ ଧରି ପକାଇଲେ ଏବଂ ଅତି ସହଜରେ ତାର ପ୍ରାଣ ହରଣ କଲେ। ବାଘକୁ ମାରିବା ପରେ ପ୍ରଭୁ ଶିବ ନିଜ ନଖ ସାହାଯ୍ୟରେ ତାର ଚମଡ଼ା ବା ଛାଲକୁ ଖୁବ୍ ସନ୍ତର୍ପଣରେ ଛଡ଼ାଇ ଦେଲେ। ଏହା ପୂର୍ବରୁ ସେ ଦିଗମ୍ବର ବା ବସ୍ତ୍ରହୀନ ଥିଲେ, କିନ୍ତୁ ସେହି ମୁହୂର୍ତ୍ତରେ ସେ ବାଘ ଛାଲକୁ ନିଜ ଅଣ୍ଟାରେ ବସ୍ତ୍ର ଭାବରେ ଗୁଡ଼ାଇ ଦେଲେ। ଏହା ଦେଖି ଋଷିମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ବୁଝିପାରିଲେ ଯେ ସେମାନଙ୍କ ଯଜ୍ଞ ଶକ୍ତି ଏହି ବ୍ୟକ୍ତିଙ୍କ ଆଗରେ ତୁଚ୍ଛ। ଶେଷରେ ମହାଦେବ ନିଜର ପ୍ରକୃତ ରୂପ ପ୍ରକଟ କଲେ। ଋଷିମାନଙ୍କ ଅହଙ୍କାର ଚୂର୍ଣ୍ଣ ହେଲା ଏବଂ ସେମାନେ ଶିବଙ୍କ ଚରଣରେ ଶରଣ ପଶିଲେ। ସେହି ଦିନଠାରୁ ଭଗବାନ ଶିବଙ୍କୁ ବ୍ୟାଘ୍ରାମ୍ବର ବୋଲି କୁହାଯାଏ। ଏହି କାହାଣୀ ସୂଚାଏ ଯେ ପ୍ରଭୁ ଶିବ ସମସ୍ତ ଅହଙ୍କାର ଏବଂ ହିଂସ୍ର ପ୍ରବୃତ୍ତିକୁ ଦମନ କରି ନିଜ ଅଧୀନରେ ରଖିଥାନ୍ତି।